ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ଈଶ୍ୱର ସବୁ କିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତା ପାଖରେ ଅଛି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ସେ ସବୁ କିଛି ଭୁଲି ଯାଇଥାଏ। ଜୟ ଜଗନ୍ନାଥ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇକି ବି ତାର କିଛି ମୂଲ୍ୟ ନଥାଏ। ଜୀବନ ଯେତେ କଠିନ ହେବ ତୁମେ ସେତେ ଶକ୍ତିଶାଳୀ ହେବ। ତୁମେ ଯେତେ ଶକ୍ତିଶାଳୀ ହେବ ଜୀବନ ସେତେ ସହଜ ହେବ। ମଣିଷ କେତେବେଳେ ପୁରା ଭାଙ୍ଗି ପଡ଼େ ଯେତେବେଳେ ସେ ଜଣକୁ ବହୁତ ଭରସା କରିଥିବ ଯେ ଏ ବ୍ୟକ୍ତି ହିଁ ମୋ ଜଖମର ମଲମ ହେବ ବୋଲି, ଆଉ ସେତେବେଳେ ସେ ବ୍ୟକ୍ତି ହିଁ ବହୁତ ବଡ଼ ଆଘାତ ଦେଇଦେବ। ସେତେବେଳେ ମଣିଷ ଭାଙ୍ଗି ପଡ଼େ। ଯେଉଁ ଲୋକ ଅନ୍ୟର ବିରୁଦ୍ଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେହି ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟ ଲୋକଙ୍କ ଆଗରେ ତୁମ ବିରୁଦ୍ଧରେ ନିଶ୍ଚିନ୍ତ କହୁଥିବ। ମୁଁ କେତେବେଳେ ଆସେ କେତେବେଳେ ଚାଲିଯାଏ ନିଜେ ବି ଜାଣେନି। ଯେମିତି ମୁଁ ଗୋଟିଏ ବସ୍ତୁ ହୋଇଯାଇଛି। ପେଟ ଚାଖଣ୍ଡେ ପାଇଁ ଘରଠୁ ଦୂରକୁ ଯାଉଛି। ମନ ଭରି ରହୁନି। ଯେତେବେଳେ ମୁଁ ଘରକୁ ଆସୁଛି ଏମିତି ଲାଗୁଛି ମୋ ନିଜ ଘରେ ମୁଁ ଗୋଟିଏ କୁଣିଆ ହୋଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଏମିତିଆ ସାଇରୀ ଭିଡ଼ିଓ ଦରକାର କମେଣ୍ଟରେ ଜଣାନ୍ତୁ। ମୁଁ ସେଇଭଳି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ସପୋର୍ଟ ମାଇ ଚ୍ୟାନେଲ୍।